ପିଲାମାନେ, ଆମେମାନେ ପୂର୍ବ କ୍ଲାସ୍ରେ ଚାରଣ ଅଗୋଚର ଭୂମି ଏବଂ କୃଷି ଭୂମି ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ କୃଷି ଅଲଭ୍ୟ ଭୂମି ବିଷୟରେ ଆଲୋଚନା କରିବା। ତେବେ ଏଇ ଅଣକୃଷି ଭୂମିକୁ ବା ଏଇ କୃଷି ଅଲଭ୍ୟ ଭୂମିକୁ ଦୁଇ ଭାଗରେ ବିଭକ୍ତ କରିପାରିବା, ଯେପରି ଜନବସତି, ରାସ୍ତା, କେନାଲ, ଖଣି ଇତ୍ୟାଦି। ଏ ହେଉଛି ପ୍ରଥମ ପ୍ରକାରର କୃଷି ଅଲଭ୍ୟ ଭୂମି ଏବଂ ଏ ପ୍ରକାର କୃଷି ଅଲଭ୍ୟ ଭୂମିର ଆୟତନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହା 1950-51 ମସିହାରେ 9.36 ଥିଲାବେଳେ, 9.36 ନିୟୁତ ହେକ୍ଟର ଥିଲାବେଳେ, 2012-13 ମସିହାରେ ତାହା ବୃଦ୍ଧି ପାଇ 26.5 ନିୟୁତ ହେକ୍ଟରକୁ ପହଞ୍ଚିଛି। କାହିଁକି ନା ସେ ସମୟରେ ଦେଶର ଅର୍ଥନୈତିକ ପ୍ରଗତି ସହିତ ଆଉ କ'ଣ ହେଇଥିଲା ନା ନଗରୀକରଣ, ଶିଳ୍ପୀକରଣ, ରାସ୍ତାଘାଟ ଇତ୍ୟାଦି ବୃଦ୍ଧି ପାଇଛି। ସେହିପରି ଦ୍ୱିତୀୟ ପ୍ରକାର କୃଷି ଅଲଭ୍ୟ ଭୂମି କହିଲେ ଆମମାନେ ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଇତ୍ୟାଦିକୁ ବୁଝିଥାଉ। ଏ ପ୍ରକାର କୃଷି ଅଲଭ୍ୟ ଭୂମିର ଆୟତନ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି, କାରଣ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷି ଭୂମି ପାଇଁ ଆବଶ୍ୟକୀୟ ଭୂମି ରୂପେ ଏହା ବ୍ୟବହୃତ ହେଉଛି, ଯାହା 1950-51 ମସିହାରେ 38.16 ନିୟୁତ ହେକ୍ଟର ଥିଲାବେଳେ 2018-19 ମସିହାରେ ତାହା ହ୍ରାସ ପାଇ 22.45 ନିୟୁତ ହେକ୍ଟରକୁ ପହଞ୍ଚିଛି ବା ହ୍ରାସ ପାଇଛି। ଏବଂ ଏ ପ୍ରକାର ଭୂ ବ୍ୟବହାର ବିଶେଷ କରି, ଅର୍ଥାତ୍ ଆମର ଦ୍ୱିତୀୟ ପ୍ରକାର ଯେଉଁ ଭୂ ବ୍ୟବହାର ଆମେ କହିଲେ, ସେ ଦ୍ୱିତୀୟ ପ୍ରକାରର ଭୂ ବ୍ୟବହାର ବିଶେଷ କରି କେଉଁଠି ସର୍ବାଧିକ ଦେଖାଯାଇଥାଏ ନା ପଶ୍ଚିମବଙ୍ଗରେ। ଏବେ ଆମେ ଆଲୋଚନା କରିବା ପତିତ ଭୂମି ସମ୍ବନ୍ଧରେ। ପୂର୍ବ କ୍ଲାସ୍ରେ ଆମେ କହିଥିଲେ ଯେ ପତିତ ଭୂମି ହେଉଛି ଦୁଇ ପ୍ରକାର, ଚଳନ୍ତି ପତିତ ଭୂମି ଏବଂ ପୁରୁଣା ପତିତ ଭୂମି। ତେବେ ଏସବୁ ପତିତ ଭୂମିର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। କାରଣ କ'ଣ ନା ଦ୍ରୁତ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ ନିମିତ୍ତ ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ ବ୍ୟବହାର କରି ବିକଶିତ ଚାଷ ପ୍ରଣାଳୀ ଦ୍ୱାରା ଅଧିକ ଭୂମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକତା ପଡ଼ୁଛି ଏବଂ ଏ ପ୍ରକାର ଭୂମି ଅଧିକ ପରିମାଣରେ ଆମର ଦେଖାଯାଉଛି କେଉଁ କେଉଁ ରାଜ୍ୟ ଗୁଡ଼ିକରେ? ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ ଏବଂ କର୍ଣ୍ଣାଟକରେ। ଏବେ ଆଲୋଚନା କରିବା ଅନ୍ୟାନ୍ୟ ଅଣକୃଷି ଭୂମି ବିଷୟରେ। ଜନସଂଖ୍ୟାର ଅଧିକ ଚାପ ଯୋଗୁଁ ଅନ୍ୟାନ୍ୟ ଅଣକୃଷି ଭୂମିକୁ ଆମେମାନେ ଜନବସତି ଉଦ୍ଦେଶ୍ୟରେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ଅନୁଷ୍ଠାନ, ତା ଛଡ଼ା ସ୍ଥାୟୀ ଗୋଚର ଓ ଚାରଣଭୂମି, ଫଳ ବଗିଚା ପାଇଁ ବ୍ୟବହାର କରିଥାଉ ଏବଂ ଖଣିଜ ପଦାର୍ଥ ଖନନ ପାଇଁ ମଧ୍ୟ ଏ ପ୍ରକାର ଭୂମିକୁ ବ୍ୟବହାର କରାଯାଉଛି। ତେବେ ଆମର ମୌଳିକ ଆବଶ୍ୟକତା ଯେଉଁ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ଶତକଡ଼ା ପ୍ରାୟ 95 ଭାଗ ଆମେ ଭୂମିରୁ ପାଇଥାଉ। ଶତକଡ଼ା 95 ଭାଗ ଆମେ ଭୂମିରୁ ପାଇଥାଉ। ଫଳରେ ଅର୍ଥନୈତିକ ପ୍ରଗତି ସହିତ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ ହେବା ସହିତ ଭୂକ୍ଷୟଜନିତ ସମସ୍ୟା ଦେଖାଯାଉଛି। 2019 ମସିହାରେ ଭାରତରେ ଏପରି ହ୍ରାସ ପାଇଥିବା କ୍ଷୟିତ ଭୂମି ହେଉଛି ପ୍ରାୟ 96.4 ନିୟୁତ ହେକ୍ଟର ଏବଂ ଏହାର ଶତକଡ଼ା 28 ଭାଗ ହେଉଛି ଅରଣ୍ୟ ଭୂମି। ଆମମାନେ ଅରଣ୍ୟ ଭୂମି, ଚାରଣ ଗୋଚର ଭୂମି, କୃଷି ଭୂମି, କୃଷି ଅଲଭ୍ୟ ଭୂମି, ପତିତ ଭୂମି ଏବଂ ଅନ୍ୟାନ୍ୟ ଅଣକୃଷି ଭୂମି ବିଷୟରେ ଆଲୋଚନା କରି ଜାଣିବାକୁ ପାଇଲେ କ'ଣ ଯେ ପ୍ରତ୍ୟେକ ଭୂମିକୁ ମନୁଷ୍ୟ ବ୍ୟବହାର କରୁଛି ଏବଂ ଏହାର କ୍ରମଶ କ୍ଷୟ କରି କରି ଚାଲିଛି। ତେଣୁ ଆମେ ସମସ୍ତେ ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ସଚେତନ ହେବା ସହିତ ବିଭିନ୍ନ ଉପାୟ ଅବଲମ୍ବନ କରିବା ଆବଶ୍ୟକ, ଯେପରି ପୁନଃ ବନୀକରଣ ଓ ନିୟନ୍ତ୍ରଣ ପଶୁଚାରଣ କରିବା, ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ କରିବା, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ କରିବା, ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା କରିବା, ଆଉ କ'ଣ ନଦୀ କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା। ତେବେ ଆମେ ଏ ଭୂ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିପାରିବା। ତେବେ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ମୂର୍ତ୍ତିକା ସମ୍ବଳ ବିଷୟରେ ଆଲୋଚନା କରିବା।